କଷ୍ଟ ମଣିଷକୁ ଦୁଃଖ ଦିଏ ସତ, କିନ୍ତୁ କଷ୍ଟ ମଣିଷକୁ ପରିବର୍ତ୍ତନ ମଧ୍ୟ କରେ। କଷ୍ଟ ମଣିଷକୁ ପ୍ରତିଟି ମୁହୂର୍ତ୍ତରେ ଉଚିତ ଶିକ୍ଷା ମଧ୍ୟ ଦିଏ। କଷ୍ଟ ମଣିଷକୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆଣିଦିଏ, ଏବଂ ଯିଏ କଷ୍ଟ ପାଇନାହିଁ ସେ କେବେ ବି ସଫଳତା ମଧ୍ୟ ହାସଲ କରିନାହିଁ। ତେଣୁ ଜୀବନରେ ଯେତେ କଷ୍ଟ ଆସୁଅଛି ଆସିବାକୁ ଦିଅ, କାରଣ କଷ୍ଟ ହେଉଛି ତୁମର ସଫଳତାର ଚାବିକାଠି। ଜୟ ଶ୍ରୀରାମ। ଧନ୍ୟବାଦ।